ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କର୍ମର ଉପଯୋଗିତା କଣ ଅଟେ? ନା, କର୍ମ ଦୁଇ ପ୍ରକାରର, ଏକ ସକାମ କର୍ମ, ଏକ ନିଷ୍କାମ କର୍ମ। ସକାମ କର୍ମ ନିଜ ସୁଖ ନିମନ୍ତେ କରିବାକୁ, ନିଷ୍କାମ କର୍ମ ଅନ୍ୟ ଲୋକମାନଙ୍କର ସୁଖ ନିମନ୍ତେ କରିବାକୁ, ସଂସାରରୁ ଊର୍ଦ୍ଧ୍ୱକୁ ଉଠିବାକୁ, ଯଥା ଯମ ଯନ୍ତ୍ରଣାରୁ ନିଜକୁ ପାର କରିବାକୁ, ଯଥା ନରକରୁ ନିଜକୁ କାଢିବାକୁ ଯଦି କେହି ଉଦ୍ଦେଶ୍ୟ ବନାଏ, ତାହେଲେ ଅନ୍ୟମାନଙ୍କର ହିତ ନିମନ୍ତେ, ଅନ୍ୟମାନଙ୍କର ସୁଖ ନିମନ୍ତେ କର୍ମ କରିବା ଆବଶ୍ୟକ ଅଟେ। କାରଣ ସକାମ ଭାବରେ କର୍ମ କରିବା ଯୋଗୁଁ ହିଁ ମନୁଷ୍ୟ ସଂସାରରେ ଜଡ଼ିତ ହେଇଯାଉଛି। ଆଉ ସଂସାରରେ ଜଡ଼ିତ ହେଇଯିବା ଯୋଗୁଁ କପେ ଜନ୍ତୁପତି ତାକୁ ବୋଲିବ ବଚନ, କିରେ ପାପିଷ୍ଠ, କହ ତ କେତେ ପାପ ପୁଣ୍ୟ? ତୋହର ପାଞ୍ଜିରେ ପୁଣ୍ୟ ନାହିଁ କି ମୁଁ ଲେଖି? ପୁଣ୍ୟ ଥିଲେ କାହିଁ ପାଇଁ ଆସନ୍ତୁ ଏଥିକି? ସୁକର୍ମ କୁକର୍ମ ବେନି ବିଦିତ ସଂସାରେ। ସୁକର୍ମ ବଳରୁ ସୁଖ ମିଳଇ ପାଖରେ, କୁକର୍ମ ବଳରୁ ଦୁଃଖ ପ୍ରାଣୀକି ମିଳଇ। ଦୁଃଖରୁ ଦୁଃଖ ଉପୁଜି ନରକେ ପକାଇ। ମିଛ ମାୟା ସଂସାରରେ ହୋଇଥିଲୁଟି ଜନ୍ମ, ଦିନେ ମରିବୁ ବୋଲି ତୋହର ନଥିଲା କି ଜ୍ଞାନ? ଯମରାଜା ଥିଲା ବୋଲି ତୁହି କି ନ ଜାଣୁ? ଏ ସଂସାର ଲୋକମାନଙ୍କ ମୁଖରୁ ନ ଶୁଣୁ ନା? ତୁ ଯେ ରାଜ୍ୟରେ ଜନ୍ମ ହେଇଥିଲୁ, ତୋର ଥିବା ରାଜ୍ୟେ ନଥିଲେ କି ସୁଜ୍ଞ ଜନେ? ଯମଦଣ୍ଡ କଥା ତୋତେ ନ କହିଲେ କରେନେ? ଆଉ ସଂସାରରେ ମରୁଥିଲୁ ବହି ମହାଭାର, ଏଠିକି ଯେ ଆସିଛୁ, କେହି ଟିକେ ଧର୍ମ ତୋତେ ଦେବେ କିରେ ଧାର? ତୁହି ଏକା ହୋଇନ ଆସିଛୁ ଯମପୁର କହ? କୁକର୍ମ ଯେ କରୁଥିଲୁ, କିଏ ରକ୍ଷା କରିବାରେ ଏଠି ତୋତେ ଯମଦଣ୍ଡ ଠାର? ତେଣୁ କରିବାର ଆବେଗ ଓ ବର୍ତ୍ତମାନର ରାଗ ବା ଆସକ୍ତି ନିବୃତ୍ତି ଉଦ୍ଦେଶ୍ୟରେ କର୍ମ କରିବାର ଉପଯୋଗିତା ରହିଛି। ଆରୁରୁକ୍ଷ ମୁନେର ଯୋଗଂ କର୍ମ କାରଣ ମୁଚ୍ୟତେ, ଯୁଗାରୂଢ଼ସ୍ୟ ତସ୍ୟୈବ ସମଂ କାରଣ ମୁଚ୍ୟତେ। ଗୀତା 6/3। ଯେ ଯୋଗ ଅର୍ଥାତ୍ ସମତା, ସବୁ ଜାଗାରେ ଭଗବାନ ଦେଖିବାକୁ ଇଚ୍ଛା କରେ ବା ଚାହେଁ, ସେପରି ମନନଶୀଳ ଯୋଗୀ ପାଇଁ କର୍ତ୍ତବ୍ୟ ପାଳନ ହିଁ ଯୋଗାରୂଢ଼ ହେବାର ବୋଲି କୁହାଯାଇଛି। ଏବଂ ସେଇ ଯୋଗାରୂଢ଼ ମନୁଷ୍ୟକୁ ପ୍ରାପ୍ତ ଶାନ୍ତି ହିଁ ପରମାତ୍ମା ପ୍ରାପ୍ତିର କାରଣ ବୋଲି କୁହାଯାଇଛି। ଯଥା ଯଦି ଆମେ ଉପରକୁ ଯିବାକୁ ଚାହୁଁଛେ, ଭଗବାନଙ୍କ ସହିତ ସମ୍ବନ୍ଧ ବନେଇବାକୁ ଚାହୁଁଛେ, ତାହେଲେ ଆମେ ନିଷ୍କାମ ଭାବରେ କର୍ମ କରିବାକୁ ପଡ଼ିବ, ଅନ୍ୟମାନଙ୍କ ସୁଖ ନିମନ୍ତେ କର୍ମ କରିବାକୁ ପଡ଼ିବ। ତାହେଲେ ଆମେ ପରମାତ୍ମା ପ୍ରାପ୍ତି କରିପାରିବା। ସବୁବେଳେ ଯଦି ନିଜ ସୁଖ ନିମନ୍ତେ କର୍ମ କରିବା, ଆଉ ତାହେଲେ ଏ ତ ଗାଈ ଗୋରୁ ଛେଳି କୁକୁର ପଶୁ ବି କରୁଛନ୍ତି। ଆଉ କବୁହୁଁ କି କରୁଣା କରି ନର ଦେହି, ଦେ ତ ଈଶ ବିନୁ ହେତୁ ସନ। ଏତେ କୃପା କରିକି, ସ୍ନେହ କରିକି କାହିଁକି ଭଗବାନ ମଣିଷ ଦେହ ଦେଇଥିଲେ? ମନୁଷ୍ୟ ଦେହର ତାତ୍ପର୍ଯ୍ୟ କ'ଣ? ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଜଣେ ସାଧକ କେତେବେଳେ ଅନାସକ୍ତ ହୋଇପାରିବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।